ବିରଞ୍ଜନ ଦେ। କୋଉ ପରିସ୍ଥିତିରେ ଆପଣ ଏଠାକୁ ଆସିକି ପହଞ୍ଚିଲେ? ପରିସ୍ଥିତି ମୋର ଦୁଇ ପୁଅ ଦୁଇ ଝିଅ। ଆଉ ବଡ଼ ପୁଅ ଯିଏ ଗତ ଡିସେମ୍ବର 7 ତାରିଖରେ ହାର୍ଟ ଚୋକ୍ରେ ମାରାଗଲେ। ମୋର 1987 ସେଇ ଡିସେମ୍ବର 7ରେ ୱାଇଫ୍ ଏକ୍ସପାର୍ଟ କରିଛି। ଆଜ୍ଞା। ତାପରେ ଆଉ ପୁଅ ଝିଅ ଆଉ କେହି ନାହାନ୍ତି? ନା, ଏଇ ପୁଅ ଝିଅ ମାନେ ସବୁ ସାନ ସାନ ହେଇଥିଲେ ତା ମା ଚାଲିଗଲେ, ଖାଲି ବଡ଼ ପୁଅ ଏକ୍ସପାର୍ଟ କରିଗଲେ। ଏକ୍ସପାର୍ଟ କରିବେ। ଆଉ ସାନ ପୁଅ ଏକା? ସାନ ପୁଅ ଯିଏ ସିଏ ଆପଣଙ୍କର ଶ୍ରୀରାମ ହସ୍ପିଟାଲ ଅଛି ନା ଗୀତା ଅଗରୱାଲା, ଆଜ୍ଞା ଆଜ୍ଞା ଆଜ୍ଞା। ତାର ମ୍ୟାନେଜର ଅଛି। ସେମାନେ ଆଉ ଆପଣ ପୁଅ ଏଠାକୁ ଆପଣଙ୍କୁ ଛାଡ଼ି ଦେଇଛନ୍ତି କ'ଣ ପାଇଁ? ନା ପୁଅ ଛାଡ଼ି ନାହାନ୍ତି। ଆଉ ପୁଅମାନେ ପଚାରିଲେନି କି ମୋତେ ସେ ସାନ ଝିଅ ଯିଏ ସେ ଛାଡ଼ିଛି। ଓହୋ, ମାନେ ପୁଅ ମାନେ ପଚାରିଲେନି? ନା, ସାନ ଝିଅ ଆଉ ତାଙ୍କର ମାନେ ଦୈନନ୍ଦିନ ଚଳଣି ସବୁ କେମିତି? ପୁଅ ଝିଅ ମାନଙ୍କର ସବୁ ଚାକିରି କରନ୍ତି, ତାଙ୍କର ଝଗଡ଼ା କରି ଖାଆନ୍ତି। ଆପଣଙ୍କୁ ଏଠି ଛାଡ଼ି ଦେଇଛନ୍ତି? ମୋତେ ସେ ଛାଡ଼ି ନାହାନ୍ତି, ମୋତେ ମୋ ସାନ ଝିଅ ଆଣିକି ଛାଡ଼ିଦେଲେ। ଆଉ ପୁଅ କିନ୍ତୁ ସେ ଆଉ ମାନେ ଆଉ କେହି କିଛି ବୁଝନ୍ତି ନାହିଁ। ସହଯୋଗ କରିବା ଇଏ